ନମସ୍କାର। ମୁଇଁ ଆପଣମାନଙ୍କର ସିଙ୍ଗର ରାଇଟର ଏଲାନି କୁସୁମ। ବେଶୀ ପରିଚୟ ଦେବାଟା ଠିକ୍ ନୁହେଁ ବର୍ତ୍ତମାନ, କିନ୍ତୁ ଗୋଟେ ଆଜିକା ମାଇଣ୍ଡକେ ଗୋଟେ ଏଫେକ୍ଟ କଲା ଭିତରେ ଗୋଟେ ଭିଡ଼ିଓଟେ ଆସିଛେ, ଯେନ୍ଟାକି ଗୋଟେ ପାରିବାରିକ କଲହ କହିଲେ ଚଲେ କିମ୍ବା ଯେନ୍ଟା ବାପା କାକାର ଭାଇ ଭଉଣୀମାନଙ୍କର ଭିତରେ ଗଭର୍ଣ୍ଣମେଣ୍ଟ ପରେ କହିଛନ୍ ଯେ ସମ୍ପତ୍ତି ମାନେ ବାପାର ସମ୍ପତ୍ତିରେ ବହେନମାନଙ୍କର ବା ଝିଅମାନଙ୍କର ପୂର୍ଣ୍ଣ ରୂପେ ଅଧିକାର ଅଛେ। ଠିକ୍ ଅଛେ, ଗୋଟେ ମନ୍ ମୋର୍ ମନ୍ରେ ଗୋଟେ ଆଜି ପ୍ରଶ୍ନଟେ ଆସୁଛେ ଯେ ବାପାର ସମ୍ପତ୍ତିରେ ଯଦି ଝିଅମାନଙ୍କର ଅଧିକାର ଅଛେ, ଠିକ୍ ଅଛେ, ସ୍ୱାଗତ ଯୋଗ୍ୟ କଥା ଏ, ଯିଏ ବି ସେ ଡିସିଜନ୍ଟା ନେଇଛେ। କିନ୍ତୁ ବର୍ତ୍ତମାନ ଦେଖ୍ବା ଲାଗି ଗଲେ ଝିଅମାନେ କାଣା କରୁଛନ୍? ଆଚ୍ଛା, ଝିଅମାନେ ଅଲରେଡ଼ି ବିହା ହେଇକରି ତ ପଲେଇ ଯାଉଛନ୍। ବିହା ହେବାର ଆଗରୁ ମା ବାପା ଝିଅମାନଙ୍କର ପୂର୍ଣ୍ଣ ରୂପେ ସେବା କରୁଛନ୍, ଯତ୍ନ କରୁଛନ୍, ତାଙ୍କର ସେବା ଶୁଶ୍ରୂଷା କରୁଛନ୍, ପଢ଼ା ଲିଖା କରଉଛନ୍। ଆଚ୍ଛା, ସେ ପଢ଼ା ଲିଖା ତାଙ୍କର ବୈବାହିକ ଜୀବନ ଆସବାର ଭିତରେ ମା ବାପା ହୁଏତ କେନ୍ଠାନୁ ଜମି ଗହନା କଲେ କିମ୍ବା କେନ୍ଠାନୁ କର୍ଜ କଲେ କି ଗଭର୍ଣ୍ଣମେଣ୍ଟନୁ ବି ପଇସା ଆଣିଲେ, ବ୍ୟାଙ୍କନୁ ବି ବ୍ୟାଙ୍କ ଫାଇନାନ୍ସ କଲେ, ଆଉ ଝିଅମାନଙ୍କୁ ସେମାନେ ଲାଷ୍ଟ ତକ୍ ପଢ଼ା ଲିଖା କରିକିରି ଅନ୍ୟ ଘରକେ ବିବାହ କଲେ। କାରଣବଶତଃ ଯଦି ଝିଅ ଥରେ ଥି ଡିଭୋର୍ସ ବି ହେଇଯାଉଛେ, ସେକେଣ୍ଡ ବି ତାହାକେ ବିହା କରିଦେଉଛନ୍। ଠିକ୍ ଅଛେ, ସେଟା ବି ଗୋଟେ ସ୍ୱାଗତ ଯୋଗ୍ୟ କଥା। କେନ୍ ମା ବାପା ହେଲେ ନାଇଁ ଚାହେଁ କି ନିଜର ମାନେ ଝିଅମାନଙ୍କର ଭଲ୍ ହଉ କହିକିରି। କିନ୍ତୁ ଏଇଠି କହେବା ଲାଗି ଗଲେ ଆଜି ଗୋଟେ ଦୁଃଖର ସହିତ କହେବାକେ ପଡ଼ୁଛେ, ଗୋଟେ ମୋର୍ ପରିବାରରେ ଗୋଟେ ଇ ପ୍ରକାର ଗୋଟେ କେସ୍ଟେ ହେଇଛେ ଯେ ମୋର୍ ନାନାମାନେ ତିନିଟା ଅଛନ୍ ଆଉ ମୋର୍ ବାପା କାକା ପାଞ୍ଚଟା ଭାଇ ଭଉଣୀ ଅଛନ୍। ସେ ଭିତରେ ମୋର୍ ପୈତୃକ ସମ୍ପତ୍ତି କହିଲେ ମୋର୍ ଅଜାର ସମ୍ପତ୍ତି, ପୈତୃକ ସମ୍ପତ୍ତି ସେଟା କୁହାଯାଇ ନାଇଁ ପାରେ। କାଁଜେ କାରଣ ମୋର୍ ମୋର୍ ବାପାଙ୍କର ବାପା ସେଟା ନିଜର ମାନେ କମାଇ କୁଠେଇକିରି ସେ କରିଛନ୍। ତ ସେଥିରେ ଗଭର୍ଣ୍ଣମେଣ୍ଟ ପରେ କହୁଛେ ଯେ ଝିଅମାନଙ୍କର ପୂର୍ଣ୍ଣ ରୂପେ ଅଧିକାର ଅଛେ। ଯଦି ଝିଅମାନଙ୍କର ପୂର୍ଣ୍ଣ ରୂପେ ଅଧିକାର ଅଛେ ବେଲେ ଗଭର୍ଣ୍ଣମେଣ୍ଟ କାଁ ଏଇଟା ନାଇଁ କହେବା ଯେ ଯେନ୍ ଝିଅମାନେ ଅଧିକାର ନେବେ, ବାପା ଠାନୁ ସମ୍ପତ୍ତି ନେବେ, ମା ବାପା ଠାନୁ ସମ୍ପତ୍ତି ନେଇପାରବେ, ସେମାନେ ମା ବାପାର କର୍ତ୍ତବ୍ୟ କହିଲେ ଏଇଟା ଯେନ୍ଟା କି ମା ବାପା କେନୁ କର୍ଜ କଲେ କାଁ, ଗଭର୍ଣ୍ଣମେଣ୍ଟନୁ କିଛି ପଇସା ନେଇଛନ୍ କାଁ, ତାଙ୍କର ପୁଣ୍ୟ କାମରେ କେନେ ମନ୍ଦିର ବନାଲେ କି ବନ୍ଦ କୁଡ଼ାଲେ, ସେ ବାବଦ ନେଇକରି କିଛି ଖର୍ଚ୍ଚ କରିଛନ୍ କାଁ? ଆଚ୍ଛା, ମା ବାପା ତାଙ୍କର ସେବା ପାଇଛନ୍ କାଁ ଝିଅ ଠାନୁ? ଝିଅ ଯଦି ବିହା ହେଇକିରି ପଲେଇଗଲା, ସେ ତାର୍ ଘରେ ଯାଇକିରି ଝିଅମାନେ ତାଙ୍କୁ ନେଇକି ରଖିଛନ୍ କାଁ? ମା ବୁଆକେ ସେବା କରିଛନ୍ କାଁ? ଅନ୍ତ୍ୟେଷ୍ଟି କ୍ରିୟା କିଛି କରିଛନ୍ କାଁ? ସେ ବାବଦ କିଛି ଚିନ୍ତା ନାଇଁ କରବାର୍। ଆଉ କାଣା କରୁଛନ୍? ଝିଅ ଅଧିକାର ଯେତିକି ଖୋଜୁ ନାଇଁ କରୁ, ସେ ଝିଅମାନଙ୍କର ପୁଅ ଝିଅ ଯେନ୍ ଅଛନ୍, ସେ ଝିଅମାନଙ୍କର ପୁଅ ଝିଅ ଯେନ୍ ଅଛନ୍, ସେମାନେ ବେଶୀ ଏଥି ଗୋଟେ ଇଣ୍ଟରଫେୟାର କରୁଛନ୍, ଯେନ୍ଟାକି ସେମାନେ ହଙ୍ଗା ଦଙ୍ଗା, ମାର୍ ମର୍ଦନ, ପିଟା ମରା, କୋର୍ଟ କଚେରୀ ତକ୍ ବି ଯିବା ଲାଗି ପଛଘୁଞ୍ଚା ନାଇଁ ଦେବା। କାରଣ ଫୁକଟିଆ ମାମୁଁ ଘରର ସମ୍ପତ୍ତି ଖାଇବେ। ଆରେ ଭାଇ, ମାମୁଁ ଘରର ସମ୍ପତ୍ତି ଖ କି ମାର ଅଧିକାର ତୁମେ ପାଅ, ସେଠି କିଛି କଥା ନାଇଁନ। କିନ୍ତୁ କଥା ଏଇଟା, ପ୍ରଶ୍ନ ଏଇଟା ଉଠୁଛେ ଯେ ଗଭର୍ଣ୍ଣମେଣ୍ଟ ପରେ କହିছে ଯେ ଝିଅମାନେ ପାଇବେ। ଠିକ୍ ଅଛି, ଯଦି ଝିଅମାନେ ପାଉଛନ୍, ସେଟା ପାଉଁ, କିଛି କଥା ନାଇଁନ। ଏଠି ଆଉ ଗୋଟେ କ୍ୱେଶ୍ଚନ୍ ମାର୍କ ଆସୁଛେ ମୋର୍ ମନ୍ଥି ଯେ ଆଜି ଯଦି ଦାଦା ଭାଇନୁ କି ବାପା ମାଆନୁ ଝିଅମାନେ ଯଦି ସମ୍ପତ୍ତି ଛଡ଼େଇକିରି ନେଇଗଲେ, ଆଜି ଝିଅମାନେ ନେଇଗଲେ, କାଲି ତାଙ୍କର ଝିଅମାନେ ଛଡ଼େଇକି ନେଇଯିବେ, ପରଦିନେ ସେ ତାଙ୍କର ଝିଅମାନେ ଛଡ଼େଇକି ନେଇଯିବେ, ଆଉ କିଛି ଦିନ ପରେ ତାଙ୍କର ଝିଅମାନକେ ଛଡ଼େଇକି ନେଇଯିବେ। ଲାଷ୍ଟକେ ଏଇଠି କାଣା ଫଲ୍ଟା ଆସ୍ବା ଯେ ଟୋଟାଲ୍ ଆଉ କାହାରି ପାସେ ସମ୍ପତ୍ତି ବା ଜମି ବାଡ଼ି ଧନ ସମ୍ପତ୍ତି କିଛି ନାଇଁ ରହେ। ଆଉ ସମସ୍ତେ ଲାଷ୍ଟକେ ଯାଇକିରି କେନ ତାମିଲନାଡ଼ୁରେ ଦାଦନ ଖଟବାର ଗୋଟେ ବ୍ୟବସ୍ଥା ଏଇଟା ଯିଏ ବି କରିଛେ, ସୁପ୍ରିମକୋର୍ଟ କରୁ କି ହାଇକୋର୍ଟ କରୁ କି ଯେନ୍ ବି ଓକିଲ, ଯେନ୍ ବି ମାଜିଷ୍ଟ୍ରେଟ୍, ଯିଏ ବି ସେ ଅର୍ଡ଼ର ଦେଇଥାଉ। ହେଲେ ଏଇଟା ଗୋଟେ କ୍ୱେଶ୍ଚନ୍ ମାର୍କ ଆସୁଛେ ଯେ ଇ ଉପରେ ପବ୍ଲିକ୍ର ବି ମତାମତ ଟିକେ ହେବାର୍ କଥା। ଆଉ ଏଇ ଭିଡ଼ିଓ ଉପରେ ସେୟାର, କମେଣ୍ଟ ନିଶ୍ଚିତ ରୂପେ ପାଇବାର କଥା ହେ। କାରଣ ଯେ ବେକାର ବେକାର କହିବାର୍ ଥି ଇଟା ହଉଛେ ଯେ ଝିଅର ପୁଅ ଝିଅମାନେ ନାଇଁ ବୁଝବାର୍। ଝିଅ ସେ କେସ୍ କର୍ତା ନାଇଁ କର୍ତା, ସେଟା ଯାଉ। ଝିଅମାନଙ୍କର ପୁଅ ଝିଅ ନାଇଁ ବୁଝବାର୍ ଯେ ସେମାନେ ମାମୁଁ ମାନଙ୍କର, ମାଇଁ ମାନଙ୍କର ଉପରେ ବା ନିଜର ଅଜା I ଉପରେ ସେମାନେ କେସ୍ କରୁଛନ୍। ତ ଏଇଠି ଫାଇଦାଟା କାଣା ରହୁଛେ ଯେ ସେମାନେ କେସ୍ କରୁଛନ୍ ଯେ ଓକିଲକେ ଧରୁଛନ୍, ଓକିଲକେ ପଇସା ଦଉଛନ୍। ସେ ସାଙ୍ଗେ କେସ୍ଟେ ଯଦି କରିଦେଲେ, ଯାହା ନାକି ନୋଟିସ୍ଟେ ଆସିଲା କୋର୍ଟରୁ, ସେ ବି ଯିବା, ସେ ବି ଓକିଲଟେ ଧରବା, ସେ ବି ଅନନେସେସରି ଖର୍ଚ୍ଚା କରବା। ବୋଲେ ଏଇଟା ଗୋଟେ କେନ୍ କେନ୍ ଟାଇପ୍ର ଏଇଟା ବୁଝାଯିବା ଭବିଷ୍ୟତ ଲାଗି? କିନ୍ତୁ କାଣା କର୍ମା, ସମାଜ ଭିତରର କଥା ଆଏ। ବାକି ମୁଇଁ ଯେନ୍ଟା ଭାବୁଛେଁ, ଏଟା 10, 12, 13 ବର୍ଷ ଖଣ୍ଡେ ହେଇଗଲାନ ମୋର୍ ଲାଇଫ୍ରେ ଘଟିଛେ। କୋର୍ଟ କଚେରୀ କୁଦି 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 ଟଙ୍କା ପଇସା ବି ସରୁଛେ, ହାରାସମେଣ୍ଟ ବି ହେବାକେ ପଡ଼ୁଛେ, ଫ୍ୟାମିଲିରେ ଅଶାନ୍ତିଟେ ବି ରହୁଛେ। ଥାନା ଫାନାକେ ଗଲେ ବି ଥାନା ବାଲେ ବି ସେ ପ୍ରକାର କରୁଛନ୍। ଛାଡ଼ୁନ୍, ସେଟା କାଣା କୁହାଯିବା। କିନ୍ତୁ ଇ ପ୍ରକାରର ହେବାଟା କେତେ ଦୂର ଠିକ୍ ହେ? ଯଦି ବାପାର ସମ୍ପତ୍ତିରେ ଝିଅ ଅଧିକାର ପାଇବା, ପାଉ, କିଛି କଥା ନାଇଁନ। କିନ୍ତୁ ସେ ବାପାର ପ୍ରତି ବା ଯେନ୍ ଭାଇମାନେ ବା ଦାଦାମାନେ ସେ ଭଉଣୀମାନଙ୍କର ଯତ୍ନ ନେଇଥିବେ, ତାଙ୍କର ବିହା ବର, ପଢ଼ା ଲିଖା ସେ ସବୁ କରିଥିବେ, ସେଥିର୍ ପ୍ରତି ସେ ଝିଅମାନେ କାଣା ଫେରସ୍ତ କରୁଛନ୍? ସମ୍ପତ୍ତି ତ ନେଇଯିବେ, ଠିକ୍ ଅଛେ, କିନ୍ତୁ ଫେରସ୍ତ କାଣା କରୁଛନ୍ ସେମାନେ? ତ ସେ ଜିନିଷଟାକେ ମୋର୍ ହିସାବରେ ଟିକେ ଚିନ୍ତା କରବାର୍ କଥା ଆଏ। ଯେହେତୁ ଆଜି ମୋର୍ ପ୍ରତି ହେଇଯାଇଛେ, କାଲି ଦୁନିଆରେ ଏନ୍ତା ଅନେକ ସମ୍ପତ୍ତି ବାଲା ଅଛନ୍। ମୋର୍ କାଣା, ମୋର୍ ଦାଦାର 2, 4, 5 ଏକର ସମ୍ପତ୍ତି ଅଛେ, ସେଟା ବଣ୍ଟା ହେଇଯିବା, କିଛି କଥା ନାଇଁ। କିନ୍ତୁ ଯାହାର ପାଖେ ଅଜସ୍ର ସମ୍ପତ୍ତି ଅଛେ ବା ବେଶୀ ଜମି ବାଡ଼ିର ମାଲିକ ଯେନ୍ମାନେ ଅଛନ୍, ସେମାନଙ୍କର ଝିଅମାନେ ବି ଯଦି ଏନ୍ତା ନେବେ, ତାଙ୍କର ଝିଅ ସେ ନେଇଯିବା, ତାଙ୍କର ଝିଅ ସେ ନେଇଗଲା, ତାଙ୍କର ଝିଅ ସେ ନେଇଗଲା ବେଲେ ଲାଷ୍ଟକେ କାଣା ହେଲା? ସମସ୍ତଙ୍କର ପାଖେ, କାହାରି ପାଖେ ଆଉ କିଛି ରହିବାର ଚାନ୍ସ ନାଇଁନ। ଆଉ ବଡ଼ ଲୋକମାନେ ହେଇଛନ୍ ଯେ ବାହାରେ ଏସି ରୁମ୍ରେ ରହିଲେ, କେନ ଗୋଟେ କୋର୍ଟରେ ରହିଲେ, ବଡ଼ ଲୋକ ହେଇଗଲେ, ସେମାନେ ନାନା ପ୍ରକାରର ଗୋଟେ କାଣା କି ଏଟା ଫ୍ୟାମିଲି ପରିବାର ଭାଙ୍ଗବାର, ପରିବାରକେ ମାନେ ବିଗଡ଼ାବାର, ପରିବାରରେ ଝମେଲା ଲଗାବାର, ବିଭ୍ରାନ୍ତିକର ସୃଷ୍ଟି ଯେନ୍ ବି ମେସେଜ୍ ମାନେ ଆସୁଛେ, ସେଟା କେତେ ଦୂର ଠିକ୍ ହେ? ତ ନିବେଦନ ରହେଲା ଏଇଟା ଯେ ମୋର୍ ଇ ଭିଡ଼ିଓଟାକେ ପବ୍ଲିକ୍ରେ ସେୟାର ହଉ ଆଉ ଏଥିର ଉପରେ କମେଣ୍ଟ ବି ଆସୁ ଯେ ଝିଅ ଯଦି ହକଦାର ଆଏ, ମନା ନେନ। କେନ୍ସି ମା ବାପା କିମ୍ବା ଦାଦା ଭାଇ ଭଉଣୀମାନେ କେନ୍ସି ବି ବହେନର ବିହା ହେବାର୍ ତକ୍ କି ବିହା ହେଲା ପରେ ବି ତାଙ୍କର୍ ଦେଖରେଖରେ କେନ୍ସି ରକମର ବି ମାନେ ଅବହେଲା କରୁଛନ୍ କେଁ? ନାଇଁ କରବାର୍, ସିଧା କଥା ଲାଗି କହିଲେ। ତ ସେ ପ୍ରକାର ଗୋଟେ ଭିଡ଼ିଓଟେ ମୁଇଁ ଆଜି ସେୟାର କରିଛେଁ ଆପଣମାନଙ୍କୁ। ତ ଏଥିର୍ଲାଗି ମୁଇଁ ଆପଣଙ୍କର କମେଣ୍ଟ ଆଉ ସେୟାରକେ ମାନେ ୱେଟ୍ କଲି। ଆଉ ବେଶୀ କିଛି ନାଇଁ ଚାହେଁ, କିନ୍ତୁ ଏଥିର୍ ମତାମତ ନିଶ୍ଚିତ ରୂପେ ଦେବେ। Thank you, ନମସ୍କାର।